ଏଇ ଦେଖ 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 କେତେ ଷ୍ଟାଇଲି ମାରୁଛନ୍ତି ଝିଅକୁ ଦେଖିଲେ ଷ୍ଟାଇଲି ପୁରା ଉଛୁଳି ପଡୁଛି ସାଙ୍ଗ ଦେଖ ଆରେ ସୁନସାନ ଜାଗାରେ ଆମେ ଜଣେ ଝିଅ ଆଉ ସେମାନେ ଜଣେ ପୁଅ ତାହେଲେ ଷ୍ଟାଇଲି କେମିତି ନ ମାରିବେ ଏ ସାଙ୍ଗ ଚାଲ ଦେଖିବା ସେ ନୂଆ ମାଣ୍ଡୁ ଦିଟା ଆସିଛନ୍ତି ଆଗକୁ କଣ ହବ ଦେଖିବା ଚାଲ ସାଙ୍ଗ ଖେଳଟା ବଢିଆ ଜମିବ ଆଉ ହଉ ମ୍ୟାଡାମ ଏଠି କୋଉ ଶୁଆ ସାରି ବସିଛନ୍ତି ଉଡେଇଲା ଜାଣିପାରୁନ ମତେ ତ ଲାଗୁଛି ନୀଳ ରଙ୍ଗ ଶାଢୀଟାକୁ ଉଡେଇ ଦେଇଛି ଆରେ ସାଙ୍ଗ ତୋର କୋଉ ରଙ୍ଗ ଶାଢୀଟା ଉଡିଗଲା କି ମୋର ସବୁଜ ରଙ୍ଗ ଶାଢୀଟା ଉଡିଗଲା ଓହୋ ତମର ନୀଳ ଆଉ ସବୁଜ ଶାଢୀଟା ଉଡିଗଲେ ଭଲ କଲ ଶାଢୀ ତ ଉଡିଗଲେ ଏବେ ଏଠି ଆଉ କଣ କରିବ ଯା ସତରେ ମ୍ୟାଡାମ ଆମେ ଚାଲିଯିବୁ ଶାଢୀ ଦିଟା ଉଡିଗଲା ପରେ ଆମ ମନ କଣ ଲାଗୁଛି ବିଦ୍ୟାରାୟଣର ସାଙ୍ଗ ତମ ମନ କଥା କହିଦେଲୁ ମୋ ମନ କଣ ଲାଗୁଛି ଆଉ ଶାଢୀଟା କଣ ଧରା ଦେବେନି ହେଲା ଏବେ ତମେ ଯାଅ ଭାବି ଭାବି ଶାଢୀ ଦିଟା ଧରା ଦେବେ କି ଦେବେନି ସେ ଶାଢୀ ତ ଉଡିଗଲେ ମନ ଶାଢୀ କଣ ଧରା ଦବନି ଏବେ କଣ ମୁଁ ତମ ମନ ଶାଢୀ ହେଇଗଲି ହଁ ଦେଖୁ ଦେଖୁ ତ ଝିଅ ମାନଙ୍କୁ ମନ ଶାଢୀ କରିଦେଲେନି ଓ ବାତରା ଦେଖ ଧର ତମ ରାସ୍ତା ମୁଁ ଭାବନି ଏତେ ଶସ୍ତା ଶସ୍ତା ରୁ ବା ହୀନସ୍ତା ଆମେ ତୁମକୁ ଭାବି ନାହୁ ଶସ୍ତା ଯଦି ଭାବିଥାନ୍ତୁ ଶସ୍ତା ମୋ ଭଳି ଝିଅ ଆମ ପାଖରେ ଥାନ୍ତେ ବସ୍ତା ବସ୍ତା ତାହେଲେ କହୁଥିବା ଏତେ ହୀନସ୍ତା ଝିଅ ଖୋଜୁଛୁ ଭଲ ଆମ ସହିତ ହାତ ମିଶେଇକି ଆଗକୁ ଚାଲ ଏକଦମ ଭଲ ଏଥର ହେଇପାରିବା ଗେଲ ଦେଖିବା ଚାଲ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ବାଗିଆ କଳା କାଉଟାକୁ ମୋ ପରି ଧଳା ବଗଟିଏ ମିଳିବ ବୋଲି ତମେ ସେମିତି କାହିଁକି ଭାବୁଛ ଯେ ମଣିଷକୁ ଭଲ ଚେହେରା ଦରକାର ନାହିଁ ଭଲ ହୃଦୟଟା ଦରକାର ରେ ତମେ କେତେ ଭଲ ଜୀବନରେ ମୁଁ ଅନେକ ପୁଅ ଦେଖିଛି ତମେ ତାଙ୍କ ଠାରୁ ନିଆରା ସତ କହୁଛ ଆରେ ବାବା ସତ ଚାଲ ଏବେ ଯିବା ଅନ୍ଧାର ହେଲାଣି